ପାରୁଛନ୍ ଯଥା ଶକ୍ତି ପ୍ରକାଶ କରିମି ଆଜ୍ଞା ମୁଁ ଜୟ ଜାଣିଛି ବୋଲି ଗର୍ବ ନାଇଁ କରେ ମୋର ଭାଇ ଜାଣି ଗର୍ବ କଲେ ତାରା ଭାଇ ହେ ଗୀତ କମ୍ ସେ କମ୍ ଦିନ ଆଠ ରିହର୍ସାଲ୍ କରବାର ଗୁଆ ଭାଇ ତାକୁ ଭରସା ନାଇଁ କରବ କେବେ ଏତେ ଦୁର୍ବଲିଆ ଗାହାନ୍ତି ରିହର୍ସାଲ୍ କରବାର ଗାଇବ କେନ୍ଦା ଆସବା ଯେତେବେଳେ ଶ୍ରୀରାମକୁ ନେଇ ଗଲା ମହି କାନ୍ଦି କାନ୍ଦି ହନୁମାନ ଭୂମିରେ ଗଡ଼ଇ ଯେତେବେଳେ ତମର କଲଜାନ ହାତ ଯା ଦଲ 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 କରୁଥିବା ହଁ ନନ୍ଦୀ ଘୋଷ ବାଦ୍ୟ ରଟ ରଟ ଘଟ ଘଟ ଘ ଘ କରୁଥା ଆଣ୍ଠୁ ଝଣ୍ଟା ଝଣ୍ଟି ଝଡ଼ଗର ଝଣ୍ଟା ଡିମ୍ପି ଡିମ୍ପା ଡା କହାକା ପ୍ରହାକା ତାର କଣ କଣ ହେଇଯିବା କ୍ୟାସେଟ୍ ନାଇଁ ଚଲବାର ଆଜ୍ଞା ଇହାନି ଇଣ୍ଟରନେଟ୍ ଜମାନା ହେଲା ପରେ କ୍ୟାସେଟ୍ ଲଗାଉଛନ୍ତି ଆପଣ ମୋର ଦେହରୁ ଅଲଗା କରେ ପ୍ରାଣ ପକ୍ଷୀ ନେବା ମୋର ଦେହରୁ ଅଲଗା କରେ ପ୍ରାଣ ପକ୍ଷୀ ନେବା ଅଲଗା କରି ପ୍ରାଣ ପକ୍ଷୀ ନେଲା ହରି କାହିଁ ଗଲେ ପ୍ରଭୁ ରାମ ଲକ୍ଷ୍ମଣ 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 ରାମ ଲକ୍ଷ୍ମଣ କାଁ ବୋଲଛ ଜାମ୍ଭବୀର ହେଲେ ଧୀର ଜାମ୍ଭବୀର ହେଲେ ଧୀର ଜାମ୍ଭବୀର ହେଲେ ଧୀର ଜାମ୍ଭବୀର ହେଲେ ଧୀର ନୟନ ଧରିଲୁ କା ବୋଲଛନ୍ ଏ ବାବୁ ଆମର ଭାଇ ଯେନ୍ ହେତୁ କହିଲି ହେନ୍ତା ପୋଦେ ଖାଇକିରି ଗୁନ୍ଧୁଲେ କି ନାଇଁ ନବ ଭାବି ଫେର କା ବୋଲଛନ୍ ମୁହିଁ ହେଲି କଲଙ୍କି ନାରେ ମୋର ପତି ଦେବ ପ୍ରାଣ ହାରେ ହେଲି କଲଙ୍କି ନାରେ ହରି ଅଶୀର ଲକ୍ଷଣ କାହିଁ ଗଲେ ପ୍ରଭୁ ରାମ ଲକ୍ଷ୍ମଣ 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 ପ୍ରଭୁ।
كندها لا شاري مغو عبر طاقه اجا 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 कामिने काला मूर्ति खं खं खड़ग हस्ता खम खम वचना सर्प निरुत्पल धम गं गं गर्व खर्व गज रिपुवदनम गांधार राग प्रिया भं भं घोर तथा घोर घटित रूपा अरे पातु माम देवे दुर्गे जय मागो विघ्न विनाशने